କୋଭିଡ୍ ପାଇଁ ହୁଅନ୍ତୁ ନାହିଁ ଭୟଭୀତ, ଲକ୍ଷଣ ଥିଲେ କରନ୍ତୁ ଟେଷ୍ଟ, ମନ ଇଚ୍ଛା ନିଅନ୍ତୁ ନାହିଁ ମେଡିସିନ, ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ, ପାଳନ କରନ୍ତୁ କୋଭିଡ୍ ଗାଇଡ୍ଲାଇନ। ପୋଲିସ କବ୍ଜାରେ ବଡ଼ ଠକ, ବିଜନେସ୍ ପାର୍ଟନର କରାଇବାକୁ କହି 8 କୋଟି ଠକେଇ, ଜାଲରେ ଫସିଛନ୍ତି ଡାକ୍ତର ଇଞ୍ଜିନିୟରଙ୍କ ଭଳି ବିଶିଷ୍ଟ ବ୍ୟକ୍ତି। ଠକଙ୍କୁ ଗିରଫ ପରେ ରିମାଣ୍ଡରେ ଆଣିବ ପୋଲିସ। ଉଠା ବ୍ୟବସାୟୀଙ୍କ ଉପରେ ବିଏମ୍ସିର ଜୁଲମ, ଋଣ ବୋଝ ଯୋଗୁଁ ଗୋଟିଏ ସପ୍ତାହରେ 2-2 ଜଣ ଦୋକାନୀଙ୍କ ଆତ୍ମହତ୍ୟା ଅଭିଯୋଗ। ବିଏମ୍ସିର ମନମୁଖୀ ଉଚ୍ଛେଦକୁ ବିରୋଧ କରୁଛନ୍ତି ବ୍ୟବସାୟୀ। ମୁଣ୍ଡରେ ହେଲମେଟ ହେଲେ ଚଳାଉଛନ୍ତି ସାଇକେଲ, ସାକ୍ଷୀ ଗୋପାଳରୁ ଭୁବନେଶ୍ୱର ଯାତ୍ରା କରନ୍ତି 45 ବର୍ଷୀୟ ଶ୍ୟାମ ସୁନ୍ଦର। କର୍ମମୟ ଜୀବନରେ ନିଜକୁ ଫିଟ୍ ରଖିବାକୁ ନିଆରା ପ୍ରୟାସ। ଓଡ଼ିଆ ପୁଅ କମଳାକାନ୍ତଙ୍କ ଗିନିଜ୍ ୱାର୍ଲ୍ଡ ରେକର୍ଡ, ଭିନ୍ନକ୍ଷମ ହୋଇଥିଲେ ବି ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ ସବୁଠୁ ଅଧିକ ଦୂରତା କରୁଛନ୍ତି ଅତିକ୍ରମ। ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ନିଖୋଜ ଶୁଆ ପାଇଁ 5000 ଅର୍ଥରାଶି ପୁରସ୍କାର। କଟକ ତୁଳସୀପୁର ଅଞ୍ଚଳରେ ନିଖୋଜ ଶୁଆ ପାଇଁ ବିଜ୍ଞାପନ, ବିନା ପିଞ୍ଜିରାରେ ଘର ଭିତରେ ରହୁଥିବା ଶୁଆ ହଠାତ୍ ହୋଇଯାଇଛି ଉଭାନ।